Hello friend, welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏଜୁ ଓଡ଼ିଆ ହବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ପ୍ରକାରର ବିଷୟ, ତାହା ହେଉଛି ମୋର କବିତା। ମୋର କବିତା ଯେଉଁ ମୁଁ ମୋର କବିତା ବୋଲି ଆଜିର ଭିଡ଼ିଓଟା କରୁଛି, ସେଥିରେ ଦେଖିବା ଗୋଟେ କବିତା। ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ ଅନେକ ଗୁଡ଼ିଏ କବିତା। ଗୋଟେ ଦେଶଭକ୍ତର କବିତା ଶୁଣିଥିବେ, ହେଲା, ଯାହାକି ଗୋଟେ ଦେଶପ୍ରେମୀ ପାଇଁ କବିତା ତିଆରି କରାଯାଏ। ବିଭିନ୍ନ କବିତା ଗୁଡ଼ାକ ଶୁଣିଥିବେ, ହେଲା। ଠିକ୍ ସେହିପରି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କବିତା ନେଇ ଆସିଛି। କବିତାର ନାଁ ହେଉଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା କବିତା ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ କି ଅନେକ ଗୁଡ଼ିଏ ପର୍ବପର୍ବାଣି ଆମ ଓଡ଼ିଶାରେ ପାଳନ କରାଯାଏ। ଆପଣ ମାନେ ଦେଖିଛନ୍ତି ଦୁର୍ଗା ପୂଜା, ହେଲା, ଶୀତଳ ଷଷ୍ଠୀ, ତତ୍ ସହିତ ରଜ ପର୍ବ, ଅନେକ ଗୁଡ଼ିଏ ପର୍ବ ଆପଣମାନେ ଦେଖିଛନ୍ତି। ଠିକ୍ ସେ ଆଜି ଦେଖ ଆମେ ଦେଖିବା ଗୋଟେ ଯୋଉ ମେଳା, ତାହା ହେଉଛି ପଲ୍ଲୀଶ୍ରୀ ମେଳାର କବିତା। ପଲ୍ଲୀଶ୍ରୀ ମେଳାରେ କ'ଣ ହେଇଛି ଦେଖ କି ଅନେକ ଗୁଡ଼ିଏ ଲୋକ ସେଠାରେ କ'ଣ କରିବାକୁ ଯାଆନ୍ତି? ପଲ୍ଲୀଶ୍ରୀ ମେଳାକୁ ଦେଖିବାକୁ ଯାଆନ୍ତି। ପଲ୍ଲୀଶ୍ରୀ ମେଳାରେ କ'ଣ ହୁଏ ସେଇଟା ମଧ୍ୟ ଦେଖିବାକୁ ଯାଆନ୍ତି, ହେଲା। ତ ସେଇ ବିଷୟକୁ ନେଇକି ମୁଁ ଗୋଟେ କବିତା ଲେଖିଛି। କବିତାର ନାଁ ହେଉଛି ପଲ୍ଲୀଶ୍ରୀ ମେଳା। ଦେଖନ୍ତୁ ଭାଇମାନେ, ଚାଲ ଦେଖିଯିମା ପଲ୍ଲୀଶ୍ରୀ ମେଳା। ସେନ ଲାଗିଥିବା କେତେ ଠେଲା, କେତେ ଠେଲାର କେତେ ସାମାନ, ଲୋକ ଦେଖି ହେଉଥିସନ୍ ଅନାବନା। ଏହା ତ ନିଶ୍ଚିନ୍ତ ଭାବରେ ସତ କଥା କି ପଲ୍ଲୀଶ୍ରୀ ମେଳା ଯଦି ଆମେ ଦେଖିଯିମା, ସେନ କେତେ ଠେଲା ଲାଗିଥିସି ଏବଂ କେତେ ଠେଲାର କେତେ ଗୁଡ଼ିଏ ସାମାନ ମଧ୍ୟ ରହିଥିସି, ହେଲା। ଲାଗି ରହେସି 10 ଦିନ ଧରି ପଲ୍ଲୀଶ୍ରୀ ମେଳା, କେତେ କାଣେ ଆନମି କହେସି ମୋର ପିଲା। ପଲ୍ଲୀଶ୍ରୀ ମେଳା ସମ୍ବଲପୁରରେ 10 ଦିନ ଧରିକି ଚାଲିଥାଏ, ଆଉ ଏଇ 10 ଦିନ ମଧ୍ୟରେ ସେଠାରେ ଲୋକେ ପ୍ରବଳ ଭିଡ଼ କରିଥାନ୍ତି। ଲୋକେ ସେଠାକୁ ଦେଖିବାକୁ ଯାଇଥାନ୍ତି, ହେଲା, ଏବଂ ସେଠାରୁ ଅନେକ ଗୁଡ଼ିଏ ସାମାନ ମଧ୍ୟ ଆଣିବାକୁ ଚାହିଁଥାନ୍ତି। ଠିକ୍ ସେହିପରି ଦେଖ ଏଠାରେ କ'ଣ ହେଇଛି। ଲାଗି ରହେ ସେ 10 ଦିନ ଧରି ପଲ୍ଲୀଶ୍ରୀ ମେଳା, କେତେ କାଣେ ଆନମି କହେସି ମୋର ପିଲା। ଲୋକ ଦେଖୁଛନ୍ ତାହାକେ ତାହାକେ, ଫାଲତୁ ପିଲା ଦେଖସନ୍ ଟୁକେଲ ମାନକେ। ଦେଖ ଲୋକ କାଣେ କରସନ୍, ସେ ଠେଲାକେ ଯାଉଥିସନ୍, ସେ ଠେଲାକେ ଏନ୍ତା ଅନେକ ଗୁଡ଼ିଏ ଠେଲାକେ ସେମାନେ ଯାଉଥିସନ୍। ଲେକିନ୍ ଯେନ୍ ମାନେ ଫାଲତୁ ପିଲାମାନେ ସେନିକି ଯାସନ୍, କାଣେ କରସନ୍? ସେ ଟୁକେଲକେ ସେ ଟୁକେଲକେ ସେନ୍ତା ଦେଖୁଥିସନ୍। ବୁଝିହେଲା? ଯେଭେ ସରିଲା ପଲ୍ଲୀଶ୍ରୀ ମେଳା, ସେଦିନୁ ଚାଲିଲା ଚାଷୀ କ୍ଷେତ କଲା। ଯେନ୍ ଦିନୁ ପଲ୍ଲୀଶ୍ରୀ ମେଳା ସରିଯାସି, ସେଦିନୁ ଚାଷୀର କ୍ଷେତ କଲା ଆରମ୍ଭ ହେଇଯାସି। ଏଇଟା ସତ କଥା ଭାଇ। ଯଦି ଆଜିର ଭିଡ଼ିଓ ଭଲ ଲାଗଲା, ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।